କ'ଣ କହିବେ କାଲି ଯେଉଁ ସୁରକ୍ଷାକର୍ମୀ ମାନେ ବୁକିଂ କରିଥିଲେ ଯେଉଁ ରୁମ୍ ନେଇଥିଲେ କେତେବେଳେ ଚେକ୍ଆଉଟ୍ କଲେ କିଏ କିଏ ଆସିଥିଲେ ସେ ଚାରିଜଣ ଲୋକ ଆସିଥିଲେ ମହମ୍ମଦ ମୈସୁଙ୍କୁ ଛାଡ଼ିକିନା ଆଉ ରେଷ୍ଟ ଚାରିଜଣ ଲୋକ ଆସିଥିଲେ ଦୁଇଜଣ ଲୋକ ଆସିନଥିଲେ ଆଉ ସେ ରାତି 11:40 ରୁମ୍କୁ ଚେକ୍ଆଉଟ୍ କରିଛନ୍ତି କହିଲେ ଆମେ ରୁମ୍ଟା ରାତିରେ ଛାଡ଼ିଦେବୁ ଅବିକା ପଳେଇବୁ ଆମର ବସ୍ ଆସିଗଲାଣି ଆଉ ଆମେ ଅବିକା ପଳେଇବୁ ସେଠୁ ଆମର ସାଙ୍ଗେ ଲଗେଜ୍ ଫଗେଜ୍ ଆମେ କହିଲୁ ବାହାର କରି ନେଇ ଆସୁ ସେ ଲଗେଜ୍ ବାହାର କରି ନେଇ ଆସିଲେ ଆସିଲା ପରେ ରୁମ୍ ଚାବି ଆମକୁ ଦେଲେ ଆମର ବି ଗୋଟେ 800 ବାକି ଥିଲା ଗତ ଦିନର ସେଇଟା ଦେଲେ ଆଉ ଚାବି ଦେଲେ ଆଉ ସିଗ୍ନେଚର୍ ଗୋଟେ କରିକିନା ସେମାନେ ପଳେଇଲେ କେତେଜଣ ଆସିଥିଲା ଯେତେବେଳେ ଚେକ୍ଆଉଟ୍ କଲେ ସେତେବେଳେ କେତେଜଣ ଆସିଥିଲେ 6 ସୁରକ୍ଷା ରହିଥିଲେ ସେତେବେଳେ କାଲି କେତେବେଳେ ଚେକ୍ଆଉଟ୍ ଯେତେବେଳେ ହେଲା ସେତେବେଳେ କେତେଜଣ ଆସିଥିଲେ ସେତେବେଳେ 4 ଆଜ୍ଞା ଆସିଥିଲେ ଟୋଟାଲ 15,200 ଆଜି ପର୍ଯ୍ୟନ୍ତ ଗତକାଲି ପର୍ଯ୍ୟନ୍ତ ଆମର ପେଡ଼୍ ହୋଇଥିଲା ଆଉ 800 ଯେଉଁ ବାକି ଥିଲା 15,200 ମିଶାଇକିନା ଟୋଟାଲ 800 କାଲି ଦେଇକିନା ଗଲେ 14,400 କାଲିର ଥିଲା 800 ପଇସା ସେଇ ପୋଲିସ ଭାଇମାନେ ଦେଲେ ଯେଉଁ ରୁମ୍ଟି କାଲି ଛାଡ଼ିଲେ ଚେକ୍ଆଉଟ୍ କଲେ ପୂର୍ବରୁ ଗୋଟେ ରୁମ୍ ଛାଡ଼ିଦେଇଥିଲେ କାଲି ଯେଉଁ ରୁମ୍ଟି ଛାଡ଼ିଲେ ସେ କାହା ନାଁରେ ବୁକିଂ ହୋଇଥିଲେ ସେ ରୁମ୍ଟା ଆମର ଉମାକାନ୍ତ ବେହେରା ନାଁରେ ରୁମ୍ଟି ବୁକ୍ ହୋଇଥିଲା ଉମାକାନ୍ତ ବେହେରା ନିଜେ ବି କାଲି ଆସିଥିଲେ ରୁମ୍ ଚେକ୍ଆଉଟ୍ କରିବା ପାଇଁ 11:40 ଗଲେ ଆଉ କିଏ ତାଙ୍କ ସାଙ୍ଗେ ଆସିଥିଲେ ନା ସେଇମାନେ କେବଳ ସୁରକ୍ଷାକର୍ମୀ ଆସିଥିଲେ ସେଇ ସୁରକ୍ଷାକର୍ମୀମାନେ ହିଁ ଆସିଥିଲେ ଯେଉଁମାନେ ଥିଲେ ଯେଉଁ 6 ଥିଲେ 6 4 ଆସିଥିଲେ 2 ଆସିନଥିଲେ ଏମ୍ଡି ମୌସୁମୀ ଆସିନଥିଲେ ଏମ୍ଡି ମୌସୁମୀ ଆସିନଥିଲେ ଆଉ ଜଣେ କିଏ ହେବ ଆସିନଥିଲେ ଆଉ